ରାଜଧାନୀରେ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳନ ହେଲା ଜାତୀୟ ଜନଜାତି ଗୌରବ ଦିବସ। ଆଜି ସ୍ୱାଧୀନତା ସଂଗ୍ରାମୀ ମହାନ ଆଦିବାସୀ ନେତା ତଥା ଜନଜାତିମାନଙ୍କ ତ୍ରାଣକର୍ତ୍ତା ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ। ଦେଶବ୍ୟାପୀ ପାଳନ ହେଉଛି ଜାତୀୟ ଜନଜାତି ଗୌରବ ଦିବସ। ଏବିଭିପି ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ଜାତୀୟ ଜନଜାତି ଗୌରବ ଦିବସ ପାଳନ କରାଯାଇଛି। ଗୋଟେ ପବିତ୍ର ଦିନ, ଭଗବାନ ବିର୍ସା ମୁଣ୍ଡାଙ୍କର ଆଜି ହେଉଛି ଜନ୍ମଦିନ। ତେଣୁ ଆଜି ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମଦିନ ଉପଲକ୍ଷେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭୁବନେଶ୍ୱର ମହାନଗର ତରଫରୁ ଆଜି ଏକ ଶୋଭାଯାତ୍ରା ବାହାର କରାଯାଇଛି। ଆଉ ଶୋଭାଯାତ୍ରାର ଲକ୍ଷ୍ୟ ହେଉଛି ଯେ ଯେମିତି ଆମେ ବିଭିନ୍ନ ମହାପୁରୁଷଙ୍କର ଜୟନ୍ତୀ ଯେମିତି ଧୁମ୍ଧାମ୍ରେ ପାଳନ କରୁଛୁ, ସେମିତି 25 ବର୍ଷର ଯୁବକ ଭଗବାନ ବିର୍ସା ମୁଣ୍ଡା ମାତ୍ର 25 ବର୍ଷରେ ଦେଶ ପାଇଁ ଯେଉଁ ସ୍ୱାଧୀନତା ସଂଗ୍ରାମୀ ସମୟରେ ତାଙ୍କର ଯେଉଁ ଭୂମିକା ଥିଲା ତାହାକୁ ଆଧାର କରି ବର୍ତ୍ତମାନ ଭଗବାନଙ୍କ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ଦିନ ସାରା ରାଜ୍ୟ ଧୁମ୍ଧାମ୍ରେ ଭଗବାନ ବିର୍ସା ମୁଣ୍ଡାଙ୍କର ଗୌରବ ଦିବସ ରୂପେ ପାଳନ କରୁ, ଜନଜାତି ଗୌରବ ଦିବସ ରୂପେ ପାଳନ କରୁ। ଏବଂ ପ୍ରତ୍ୟେକଟି ସ୍ଥାନରେ, ପ୍ରତ୍ୟେକଟି କ୍ୟାମ୍ପସରେ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଚିଠି ହେଇଛି ଯେ ପ୍ରତ୍ୟେକଟି କ୍ୟାମ୍ପସରେ ଏହା ଧୁମ୍ଧାମ୍ରେ ପାଳନ ହେଉ, ଜନଜାତି ଗୌରବ ଦିବସ ରୂପେ ପାଳନ କରିବା ପାଇଁ ମଧ୍ୟ ଚିଠି ହେଇଛି। ତେଣୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପ୍ରତ୍ୟେକଟି କ୍ୟାମ୍ପସକୁ, ପ୍ରତ୍ୟେକଟି ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟକୁ ଅନୁରୋଧ ଯେ ସମସ୍ତେ ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମଦିବସକୁ ଜନଜାତି ଗୌରବ ଦିବସ ରୂପେ ପାଳନ କରନ୍ତୁ। ଜାତୀୟ ଜନଜାତି ଦିବସ ଅବସରରେ ଏବିଭିପି ପକ୍ଷରୁ ଶ୍ରୀୟା ଛକଠାରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରାଯାଇଥିଲା। ପରେ ସେଠାରେ ଜନଜାତି ଆଧାରିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜଧାନୀର ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଆଜି ଜନଜାତି ଗୌରବ ଦିବସ, ତା ସହିତ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ। ତ ଭଗବାନ ବିର୍ସା ମୁଣ୍ଡା ନିଜକୁ ସବୁବେଳେ ଭାବନ୍ତି କି ଭଗବାନ ତାଙ୍କୁ ଜନ୍ମଗ୍ରହଣ ଦେଇଛନ୍ତି ଲୋକମାନଙ୍କର ସେବା କାର୍ଯ୍ୟ କରିବା ପାଇଁ ଆଉ ସମସ୍ତଙ୍କର ମଙ୍ଗଳ କରିବା ପାଇଁ। ତ ସେହି ଅବସରରେ ଆମେ ସମସ୍ତେ ଆଜି ତାଙ୍କର ଜନ୍ମ ଦିବସ ପାଳନ କରୁଛୁ। ଆଦିବାସୀଙ୍କ ସୁରକ୍ଷା, ଅଧିକାର ଆଉ ଦେଶର ସ୍ୱାଧୀନତା ପାଇଁ ବିର୍ସା ମୁଣ୍ଡାଙ୍କ ଅବଦାନ ଅତୁଳନୀୟ, ଯାହାକୁ ନେଇ ଏହି ମହାତ୍ମା ଆତ୍ମା ଆଜି ପ୍ରତ୍ୟେକ ଭାରତୀୟଙ୍କ ମନରେ ଅମର ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃଣା ମଣ୍ଡଳଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।